ମାନେ ଆପଣ କେମିତି ଫିଟ୍ ରହୁଛନ୍ତି ତାର ଟିକେ ରାଜ? ତ ଫିଟ୍ର ରାଜ ହେଉଛି ଡେଲି ଟିକେ ଟାଇମ୍ ସ୍ପେଣ୍ଡ କରିବେ ନେଚର ସହିତ, ମାନେ ଆଇ ବିଲିଭ୍ ଇନ୍ ଦାଟ୍। ବାକି ୟୋଗା କରିପାରିବେ, ଗୋଟେ ସୂର୍ଯ୍ୟ ନମସ୍କାର ଯଦି ପ୍ରପର୍ ବାଲା କରିବେ ସେଇଟା ହାର୍ଡ଼ଲି 7-8 ମିନିଟ୍ସ ନିଏ। ତ ସେଥିରେ ଯାହା ହେଲେ ବି ୟୁ ୱିଲ୍ ସେ ସ୍ୱେଟ୍ ଇଟ୍ ଆଉଟ୍, ଝାଳ ବାହାରିବ। ଆଣ୍ଡ ଯଦି କିଛି ଫିଜିକାଲ୍ ସ୍ପୋର୍ଟ୍ସ ଖେଳୁଛନ୍ତି ସେଇଟା ମାଇଣ୍ଡ ସହିତ ହେଲ୍ଥ ସବୁଆଡ଼କୁ ବହୁତ ରିଲାକ୍ସ ରଖେ। ଆପଣଙ୍କୁ ସ୍ପୋର୍ଟ୍ସ ପସନ୍ଦ କି ନାହିଁ? ହଁ ବହୁତ। କ'ଣ କ'ଣ ଖେଳନ୍ତି? ମୁଁ ଫୁଟବଲ୍ ଖେଳେ, ଆମେ ଯାଇଛୁ ଷ୍ଟେଟ୍ ରିପ୍ରେଜେଣ୍ଟ କରୁଛୁ। ଯେତେବେଳେ ମୁଁ ସ୍କୁଲରେ ଥିଲି ଆମ ଫୁଟବଲ୍ ଆମ ଟିମ୍ ଅଛି ସେଇପଟେ, ଆଗରୁ ଖେଳୁଥିଲୁ ବଟ୍ ଅବିକା ସେତିକି ଟାଇମ୍ ହେଇପାରୁନି। ବଟ୍ ଆଇ ରିଲି ମିସ୍ ଫୁଟବଲ୍, ମାନେ ପ୍ଲେଇଂ ଫୁଟବଲ୍ ୱିଥ୍ ମାଇ ଟିମ୍।